ଜଗନ୍ନାଥ କଥାରେ ଅଛି, ଯାହା ନାହିଁ ଭାରତରେ ତା ନାହିଁ ଜଗତରେ। ଆଜି ମୁଁ ସେମିତି ଏକ ଭାରତର ପର୍ବ ବିଷୟରେ କହିବାକୁ ଯାଉଛି, ଯେଉଁ ପର୍ବ ଭାଇ ଭଉଣୀଙ୍କ ପ୍ରେମ ଭଲ ପାଇବାର ସନ୍ତକ ନେଇ ସେଦିନଟି ଆସିଥାଏ। ସେଦିନଟି ହେଉଛି ପବିତ୍ର ରାକ୍ଷୀ ବନ୍ଧନ। ମୁଁ କାହ୍ନୁ ଆପଣମାନଙ୍କୁ କାହିଁକି, କେବେଠୁ ରାକ୍ଷୀ ବନ୍ଧନ ଆରମ୍ଭ ହୋଇଥିଲା ସେ ବିଷୟରେ କହିବାକୁ ଯାଉଛି। ମହାଭାରତର ସମୟରେ ଶିଶୁପାଳକୁ ବଧ କରିବା ପରେ ଶ୍ରୀକୃଷ୍ଣଙ୍କ ସୁଦର୍ଶନ ଚକ୍ର ତାଙ୍କ ହାତକୁ ଫେରିବା ସମୟରେ ତାଙ୍କ ଆଙ୍ଗୁଳି କାଟି ଯାଇଥିଲା। ଦ୍ରୌପଦୀ ତାଙ୍କ ହାତରେ ରକ୍ତ ବହିବାର ଦେଖିବା ପରେ ନିଜର ଶାଢ଼ୀ ଚିରି ଆଙ୍ଗୁଳିରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ ବି ସେହି ସମୟରେ କଥା ଦେଇଥିଲେ, ଏ ଦ୍ରୌପଦୀ, ଗୋଟେ ଭାଇ ଭଳି ମୁଁ ତୁମକୁ ସବୁ ସମୟରେ ରକ୍ଷା କରିବି। ସେହି ଋଣକୁ ପରିଶୋଧ କରିବା ପାଇଁ ଦ୍ରୌପଦୀର ବସ୍ତ୍ରହରଣ ସମୟରେ ସେ କୋଟି ବସ୍ତ୍ର ଦେଇ ତାଙ୍କର ଲଜ୍ଜା ରକ୍ଷା କରିଥିଲେ। ଆଉ ଗୋଟେ କଥା ପୁରାଣରୁ ଆସେ ଯେ ରାଣୀ କରଣାବତୀ ରାଜା ହିମଙ୍କର ସମୟରେ ମୁସଲମାନଙ୍କ ସହିତ ରାଜପୁତ ମାନଙ୍କ ମଧ୍ୟରେ ସଂଘର୍ଷ ଚାଲିଥିଲା। ରାଣୀ କରଣାବତୀ ଚିତ୍ତୋର ରାଜାଙ୍କ ବିଧବା ଥିଲେ। ରାଜାଙ୍କ ଅନୁପସ୍ଥିତିରେ ନିଜର ରାଜ୍ୟକୁ ରକ୍ଷା କରିବା ପାଇଁ ଚିନ୍ତାରେ ଥିଲେ। ସେହି ସମୟରେ ଗୁଜରାଟର ସୁଲତାନ ବହାଦୁର ଶାହଙ୍କ ଠାରୁ ଚିତ୍ତୋରକୁ ବଞ୍ଚାଇବା ପାଇଁ ସେ ହୁମାୟୁଁଙ୍କ ସହାୟତା ନେଇଥିଲେ। ସେ ହୁମାୟୁଁଙ୍କୁ ଗୋଟିଏ ରାକ୍ଷୀ ପଠାଇଥିଲେ ଏବଂ ତାଙ୍କୁ ରକ୍ଷା କରିବା ପାଇଁ ନିବେଦନ କରିଥିଲେ। ତାଙ୍କର ଏହି ରାକ୍ଷୀ ପାଇ ବାଦଶାହ ଶାହୁ ତାଙ୍କୁ ନିଜ ଭଉଣୀ ଭଳି ମାନିଥିଲେ ଏବଂ ତାଙ୍କ ରାଜ୍ୟକୁ ସୁରକ୍ଷା ପ୍ରଦାନ କରିଥିଲେ। ତାହେଲେ ଆମେ ଜାଣିପାରିଲେ ପୁରାଣରୁ ଏବଂ ଇତିହାସରୁ କାହିଁକି କେବେଠୁ ରାକ୍ଷୀ ବନ୍ଧନ ଆରମ୍ଭ ହୋଇଥିଲା।